ପରମ୍ପରା ଅଛି ବୁଝିଲେ ଆମର ଆଉ ଗୋଟେ ପରମ୍ପରା ଅଛି ସେଇଟା ହେଉଛି ଜ୍ୱାଇଁ ଲଣ୍ଡା ହବା ପର୍ବ ଆମେ ବହୁ ଲଣ୍ଡା ନହେଲେ ବହୁ ମରିବ ଯେମିତି ମୋ ସ୍ତ୍ରୀ ମରିଥିଲା ସେମିତି ତୁ ଲଣ୍ଡା ନହେଲେ ତୁ ମରିବୁ ଯେମିତି ମୋ ଭିଣେଇ ମରିଥିଲା ଆଉ ସେଦିନ ମୁଁ ଏଠି ଥିଲି ତମ ମନୁ ଏକମାତ୍ର ଝିଅ ବଡ଼ା ତୁ ହଉଛୁ ପୂର୍ବତନ ଓଡ଼ିଆ ଅଧ୍ୟାପକ ସ୍ୱାମୀ ନା ତମ ଠାରୁ ମୁଁ ବେଶୀ ଚାଲେ ତମ ଯୋଉଦିନ ଜ୍ୱାଇଁ ଲଣ୍ଡା ପର୍ବ ପଡିବ ତା ପର ଦିନ ତମ ଝିଅ ହାତରେ କାଚ ବାଡ଼େ ତା ସିନ୍ଦୁର ପୋଛି ତାକୁ ରାଣ୍ଡ କରି ଦାଣ୍ଡରେ ଛାଡ଼ି ମୁଁ ମାମୁଁରୁ ମାମୁଁରୁ ପଳେଇବୁ ଆଉ ଆସିବୁନି ଆସିବୁନି ଆଉ ତମ ଜ୍ୱାଇଁ ଲଣ୍ଡା ପର୍ବ ସରିଯିବ ତା ପର ଦିନ ଆସିକି ତମ ଘରେ ପହଞ୍ଚିବି ତମ ଅରେଣି ଝିଅ ହାତରେ ସଖା ମତରେ ସିନ୍ଦୁର ପିନ୍ଧେଇବି ଆଚ୍ଛା ସେଇ ପର୍ବଟା କୋଉ ଦିନ ପଡିବ ବୋଲିକି ତୁ ଜାଣି ଆଚ୍ଛା ତମେ ତମ ଶ୍ୱଶୁର ଆଗୁଆ କହିଦେଲା କେବେ ପଡିବ ଏଇଟା ହଉଛି ଅପ୍ରେଲ 18 ତାରିଖ ଏଇ ଉଣି ଇଂରେଜୀ ଭାଇଆ କହୁଛି ତମେ ଓଡ଼ିଆ ନ କହି ଶୁଦ୍ଧ ଓଡ଼ିଆ କୁହ ଫିରି ଇଂରେଜୀ କୁ ସେମାନେ କହିଥାନ୍ତି ମୁଁ ତମର ଭରି ଚେକିବି ଓଡ଼ିଆ ଭାଷା ମାସ ବର୍ଷ ଏସବୁ ଓଡ଼ିଆରେ କହିପାରୁନା କେବଳ ଇଂଲିଶ ଶବ୍ଦ ମଦ ମଦ ଇଂଲିଶ ନାଁ ଗୁଡାକ ଶୁଣିବୁ ଆଉ ଅନ୍ୟ ଗୁଡାକ ଇଂଲିଶ ଶବ୍ଦ ତ କାମକୁ ଯାଉ ହଉ ସେଟା ଶୁଣୁ ସେଟା ହଉଛି ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ସେଇଟା ତମ ପର୍ବ ହଁ ଚତୁର୍ଦ୍ଦଶୀ ନୁହେଁ ସେଟା ହଉଛି ଦ୍ୱାଦଶ ତିଥି ଦ୍ୱାଦଶ ତିଥି ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦ୍ୱାଦଶ ତିଥି ଆମ ପରମ୍ପରାର 14% ପରମ୍ପରା ଅଛି ସେଇ ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ମାନେ ତା ଆଗ ଦିନ କଣ ହୁଏ ସେଟା ଏଇଟା ଶ୍ୱଶୁର ବସ୍ତ୍ର ହରଣ ପର୍ବ ସେଥିରେ ମୁଁ ତମ ସାଙ୍ଗ ପାଇଁ ଖୋଲିଦେବି ତମ ଦେହରେ ବିଛୁଆଟି ଗୋଳିଦେବି ତାପରେ ପିଲେଇ ଘୁଅ କିଛି କୁକୁର ମୁତ ସଗର କରିକି ଆଣି ରଖିବି ତାପରେ ତାକୁ ଗ୍ରାଇଣ୍ଡିଂ କରି କଣା କରିକି ତମକୁ ଦି ଗିଲାସ ପିଆଇବି ତାପରେ ଆଉ ଯାହା ଗଲା ତମ ମୁଣ୍ଡରେ ଢାଲିଦେବି ତମେ ଗାଧେଇବି ତମର ଇଏ କି ବାଜ୍ୟ ପରମ୍ପରା ଭାଇ ଆଉ ତମ ପରମ୍ପରା ଭଲ ଆମ ପରମ୍ପରା ବାଜ୍ୟ ପରମ୍ପରା ଆଉ ମୋ ନାଁ ହେଉଛି ମାୟାଧର।
Hey, hey, I tell you, most of the time, I'm out of my job.